ବିଗୁଡ଼ୁଛି ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଡାକ୍ତର ମାନେ କେବଳ ଗୋଟିଏ କଥା ହିଁ କହୁଛନ୍ତି, ଯଥାଶୀଘ୍ର ଡୋନରକୁ ଆଣ। ପିଣ୍ଟୁ ନନ୍ଦଙ୍କ ଆଖି ହଳଦିଆ ପଡ଼ିଯାଇଥିବା ବେଳେ ଯାହା ଶୁଣାଯାଉଛି ତାଙ୍କୁ ଜଣ୍ଡିସ ମଧ୍ୟ ହେଇଯାଇଛି। ଆପଣ ତ ଜାଣିଥିବେ ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ଦିଲ୍ଲୀ ଯାଇଥିଲେ ପିଣ୍ଟୁ ନନ୍ଦ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, କିନ୍ତୁ ସେଠାରେ ଯାଇ ତାଙ୍କ ଲିଭର ସହ ତାଙ୍କୁ ଦେବାକୁ ଯାଉଥିବା ଡୋନରଙ୍କ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ କରିନଥିଲେ। ତେଣୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ତାଙ୍କ ପରିବାର ସହ ତାଙ୍କ ଫ୍ୟାନ୍ସ ମାନେ। ଦିନକୁ ଦିନ ବିଗୁଡ଼ୁଛି ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଏପରି ସ୍ତରରେ ଆବଶ୍ୟକ ଅଛି ଏକ ଡୋନର କରଣ ଏବଂ ତାଙ୍କ ବ୍ଲଡ୍ ଗ୍ରୁପ୍ ଏବଂ ପିଣ୍ଟୁ ନନ୍ଦଙ୍କ ବ୍ଲଡ୍ ଗ୍ରୁପ୍ ସେମ୍ ହୋଇଥିବା ଦରକାର। ଏହା ପୂର୍ବରୁ ପିଣ୍ଟୁ ନନ୍ଦଙ୍କୁ ଲିଭର ଦେବାକୁ ଯାଉଥିବା ବ୍ୟକ୍ତିଙ୍କ ସହ ପିଣ୍ଟୁ ନନ୍ଦଙ୍କ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ କରିନଥିଲେ, ତେଣୁ ହେଇପାରିଲାନି ଲିଭର ଟ୍ରାନ୍ସପ୍ଲାଣ୍ଟ। ଅନ୍ୟପଟେ ପିଣ୍ଟୁ ନନ୍ଦଙ୍କ ପାଇଁ ଚାଲିଛି କ୍ରାଉଡ୍ ଫଣ୍ଡିଙ୍ଗ, ଯିଏ ଯାହା ସାମର୍ଥ୍ୟ ଅନୁସାରେ ପିଣ୍ଟୁ ନନ୍ଦଙ୍କୁ ସହାୟତା କରୁଛି। ବର୍ତ୍ତମାନ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଡୋନର। ପିଣ୍ଟୁ ନନ୍ଦଙ୍କୁ ଯଦି ସଠିକ୍ ସମୟରେ ଡୋନର ନ ମିଳିପାରେ ତେବେ ତାଙ୍କର ସ୍ୱାସ୍ଥ୍ୟ ଅଧିକ ବିଗିଡ଼ିବାର ସମ୍ଭାବନା ରହିଛି। ତାଙ୍କ ଭାଇ ଅଭିରାମ ନନ୍ଦ ସରକାରଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ସାହାଯ୍ୟ। ଏବେ ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଉ ଯେକୌଣସି ଅପଡ଼େଟ୍ ଆସିବ ଆପଣ ଆମ ଚ୍ୟାନେଲରେ ପାଇପାରିବେ।